ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକର ମନ୍ଦିର ତଳସାହି ଯେଉଁଠି ବାଟ ହୁଡ଼ିଛି ସରକାର ଯୋଜନା। ପ୍ରଥମ ଯଦି ଦେଖିବା ପକ୍କା ଘର କଥା ତେବେ ଏଠି ବାଟ ହୁଡ଼ିଛି ଆବାସ ଯୋଜନା। ଅଭାବ ଅନଟନରେ ବୁଡ଼ି ରହିଛନ୍ତି ଏକାଧିକ ଗରିବ ଖଟିକିଆ ଆଦିବାସୀ ପରିବାର। କେତେବେଳେ ଖୋଲା ଆକାଶ ତଳେ ତ ପୁଣି କେତେବେଳେ ଭଙ୍ଗା ଦଦରା ଘରର ବାରଣ୍ଡାରେ ଜୀବନ କାଟୁଛନ୍ତି ଏକାଧିକ ପରିବାର। ଭଙ୍ଗା ଦଦରା ଘରେ ଯେଉଁଠି ରାତି ପାଇଲେ ପେଟ ପାଇଁ ଚିନ୍ତା କରିବାକୁ ପଡ଼ୁଛି, ସେଠାରେ ପକ୍କା ଘର ନିର୍ମାଣ କରିବା ପରିବାର ପାଖରେ ଅସମ୍ଭବ ହୋଇପଡ଼ିଛି। ତେବେ ଚଳିତ ବର୍ଷ ଆବାସ ଯୋଜନାରେ ଅନେକ ତାଲିକାଭୁକ୍ତ ହୋଇଥିବା ବେଳେ ପରେ ତାଲିକାରୁ ନାଁ କଟାଯାଇଥିବା ଅଭିଯୋଗ ହୋଇଛି। ଏଇ ଘର ଦ୍ୱାର ସବୁ ପକାଇଥିଲୁ, ଆଜ୍ଞା ସେ ତ କିଛି ଆସିଲାନି, ଆଉ ଯାହା ଯୋଜନା କରିଥିଲେ ସେ ଯୋଜନାରେ ପକାଇଥିଲୁ, ଆଉ ପଞ୍ଚାୟତରେ ଆସିଥିଲା କିନ୍ତୁ ବ୍ଲକକୁ ଗଲା ବେଳକୁ ନାହିଁ। କ'ଣ ବୋଲି କହିଲେ ବ୍ଲକରେ? ବ୍ଲକକୁ ଯାଇଥିଲୁ, ବିଡ଼ିଓକୁ ଯାଇ କହି ଆପତ୍ତି କରିଥିଲୁ। କ'ଣ କହିଲେ? କହିଲେ ଆସିବ, ଆଗରୁ ନାଁ ଥିଲା? ହଁ ନାଁ ଥିଲା। ପୁଣି କେମିତି କଟିଗଲା? ଆଜ୍ଞା କେମିତି କଟିଗଲା ସେ ଭିତରେ ଆମେ ଜାଣିନୁ। ତାପରେ ଆପଣ ସରପଞ୍ଚକୁ ବିଡ଼ିଓଙ୍କୁ କହିଛନ୍ତି? ହଁ ବିଡ଼ିଓ ସରପଞ୍ଚକୁ କହିଛି, ତଥାପି କେହି ଶୁଣୁନା। ହଁ ସରପଞ୍ଚ ବି ନେଇଛନ୍ତି କାଗଜ, ବିଡ଼ିଓ ବି ନେଇଛନ୍ତି କାଗଜ। କେମିତି ରହୁଛନ୍ତି? ଆଜ୍ଞା ଏଇ ତିର୍ପାଲଟା ହୋଇକି ରହିଛୁ, ସମସ୍ତଙ୍କ ତ ଘର ଦେଉଛନ୍ତି, ଆମକୁ ତ କାହିଁ ଆସୁନାହାନ୍ତି। ଆଉ ଘର ଖଣ୍ଡେ ମିଳିଲେ ଭଲ ହୁଅନ୍ତା? ହଁ ଘର ଖଣ୍ଡେ ଯଦି ମିଳିଥାନ୍ତା ବି ଭଲ ହୁଅନ୍ତା। ଘର ଟିକେ ନାହିଁ, ପାଣି ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, ଅନ୍ଧାରେ ଆଲୁଅ ନାହିଁ, କିଛି ନାହିଁ, ଆମେ ରହିଛୁ। ଆପଣଙ୍କ ଗୁହାରି କୁ ସରପଞ୍ଚ ବୁଝୁ ନାହିଁ, ୱାର୍ଡ଼ ମେମ୍ବର ବୁଝୁ ନାହିଁ, ବ୍ଲକରେ ବୁଝୁ ନାହିଁ, କେହି ବୁଝିଲେ ନାହିଁ। ଲୋକ କେଉଁଠି କିଛି ମୁଁ ଆମେ କାହାକୁ ଯିକି ଆପତ୍ତି କରିମୁ? ଆମେ ଯାହାକୁ ଭୋଟ୍ ଦେଇଦେବୁ ସେ ଆପତ୍ତି କଲେ ଶୁଣିତେ ନାହିଁ। ଆମେ ତ ଆଜ୍ଞା କିଛି ପାଇପାରୁନି, ଗରିବ ଲୋକ। ଆଉ ଆବାସ ଯୋଜନାରେ ଘର ପାଇଛନ୍ତି? ନାହିଁ। ଆବାସ ଯୋଜନାରେ ଘର ପାଇନାହାନ୍ତି? ନାହିଁ ପାଇ। ପାନୀୟ ଜଳର ସୁବିଧା ଆପଣମାନଙ୍କ ପାଖରେ ପହଞ୍ଚିଛି? ନା ପହଞ୍ଚି ନାହିଁ। ଗାଁରେ ପାନୀୟ ଜଳର ମଧ୍ୟ ସମସ୍ୟା ଲାଗି ରହିଛି। ଘରକୁ ଘର ଷ୍ଟାଣ୍ଡ ପୋଷ୍ଟ ଲାଗିଥିଲେ ମଧ୍ୟ ଲୋକେ ପାନୀୟ ଜଳ ସମସ୍ୟାରେ ଜୁଝି ହେଉଛନ୍ତି। ଗାଁରେ ଗୋଟିଏ ମାତ୍ର ନଳକୂଅ ଅଛି ଯାହାକି ପାଣି ଯୋଗାଇବାରେ ଅସମର୍ଥ। ରାସ୍ତା କଥା ଯଦି ଦେଖିବା ତାହେଲେ ନ କହିବା ଭଲ, ଅଧଖଣ୍ଡିଆ ଅବସ୍ଥାରେ ପଡ଼ି ରହିଛି ରାସ୍ତା କାମ। ଗାଁରେ ଡ୍ରେନ୍ର ମଧ୍ୟ ବ୍ୟବସ୍ଥା ନାହିଁ। ଏଠି ବହୁତ କିଛି ଆମର କହିବାର ଅଛି, ଦେଖନ୍ତୁ ଏଠି ଆମର ରୋଡ଼ ଆଉ ଲାଇନ୍ ଏ ଯେଉଁ ଖୁଣ୍ଟକୁ ଖୁଣ୍ଟ ବତୀ ଦେବା କଥା, ପାଣି, ଆଉ ଆମେ ହେଲୁ ସମସ୍ତେ ଟୋଟାଲ ଆଦିବାସୀ। ଆଦିବାସୀ ଆମେ ବର୍ତ୍ତମାନ ସୁଦ୍ଧା ଘର ପାଇନାହିଁ, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୋଟେ ନିୟମ ବାହାର କରିଛି ନବୀନ ପଟ୍ଟନାୟକ, ସେ କିଛି ଆମେ ବର୍ତ୍ତମାନ ସୁଦ୍ଧା ପାଇନାହିଁ। ପାଣି ଲାଇନ୍ ସବୁଆଡ଼େ କରିଦେଇଛନ୍ତିନି, କିନ୍ତୁ ରରୁଆ ଏକ ନମ୍ବର ୱାର୍ଡ଼ ଥାଇକରି ବି ଆମେ ଏଠି କିଛି ପାଇପାରିତେନି, ସବୁଥିରୁ ଆମେ ବଞ୍ଚିତ। ମାନେ ଆମେ ଯେମିତିକି ବଣରୁ ମଲି ବଣରେ ଫୁଟିକିରି ମରିଯାଏ ତାର ବାସନା କେହି ପାଆନ୍ତି ନାହିଁ, ସେଇଭଳିଆ ଆମେ ରହିଛୁ। ପ୍ରଧାନମନ୍ତ୍ରୀ ନିବାସ ଇଏ ଯୋଗୁଁ ଆମକୁ ଘରକୁ ଘର ମିଳୁନି ଆଦିବାସୀ ଇଏରେ, ତା'ପରେ ରୋଡ଼ର ବହୁତ ପ୍ରୋବ୍ଲେମ୍ ଅଛି, ତା'ପରେ ଆଉ ପାଣିର ଅସୁବିଧା ଅଛି, ତା'ପରେ ଆଉ ଷ୍ଟ୍ରିଟ୍ ଲାଇଟ୍ ବି କିଛି ଫ୍ୟାସିଲିଟି ପକାଇ ନାହାନ୍ତି ସରକାର। ଆମେ ତା'ମାନେ ସରପଞ୍ଚ ପାଖକୁ ଯାଉଛୁ, ବିଡ଼ିଓ ପାଖକୁ ଯାଉଛୁ, ସେମାନେ ଆମର କଥା ଶୁଣୁନାହାନ୍ତି। ନାହିଁ ନାହିଁର ଗାଁ ମନ୍ଦିର ତଳସାହି ସରକାରୀ ଯୋଜନା ହେଉଛି, କିନ୍ତୁ ତାହା ସ୍ଥାନୀୟ ଲୋକଙ୍କ ପାଖରେ ଅପହଞ୍ଚ। ଜସିପୁରରୁ କିଶୋର ସେଟ୍ଟୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।